ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ବଡ଼ ବଢ଼ିଆ କ୍ୱେଶ୍ଚିନ୍ ଆପଣ କରିଛନ୍ତି। ସେବା ଆଜିର ଯୁଗରେ ଭାଇମାନେ ସମସ୍ତେ ଭାଇ ବିନା ଫାଇଦାରେ କିଏ କୌଣସି କାମ କରିବେ, ସ୍ୱାର୍ଥ ରହୁଛି, ଯେଉଁଠି ସ୍ୱାର୍ଥ ରହୁଛି ସେଥିରେ ଅର୍ଥ ରହୁଛି, ସେବା ରହୁଛି। ସେ ଅନୁସାରେ ମୁଁ ଆପଣଙ୍କ ସହିତ ଏଇଟା ଆମେ ମିଶନ ଯେଉଁ ପ୍ରକାର ଆମେ ମୁଁ ଭାବିଛି, ଯେଉଁ ପ୍ରକାର ଆମେ ଚିନ୍ତା କରିବା ଆଗକୁ, ମୁଁ ଯେଉଁ ଚିନ୍ତା କରିଛି ଆଉ ଆମେ ମୋ ଚିନ୍ତାଧାରା ଧରି କିଛି ଆମେ ଆଗକୁ ବଢ଼ିବା ବୋଲି ଭାବୁଛି, ଯେହେତୁ ମୋ ଚିନ୍ତାଧାରା ହେଉଛି ଆପଣ ଚିନ୍ତାଧାରା। ତ ଆମେ ଚାହୁଁଛେ ପଇସା ବି ଇନକମ୍ ହୋଇପାରିବ ଆଜ୍ଞା, ଯଦି ଆପଣ ରୋଜଗାର କଥା ମୁଁ ଯେଉଁ କହିବି, ଆମେ ମଧ୍ୟ ଏଥିରେ ଏ ମିଶନରେ ଆମେ ରୋଜଗାର କରିପାରିବା, ଗରିବ ଘର ଚଳିପାରିବ, ଗରିବ ଯାହାକୁ ନିଡ଼ି ଥିବ, ଦରକାର ଥିବ ନାହିଁ ମୋତେ ଦରକାର ଏ ସେବାରେ ସେବା କରିବା ଚାହୁଁଥିବ କିନ୍ତୁ ତା ପରେ ସମର୍ଥନ ନଥିବ, ବହୁତ କ୍ୱେଶ୍ଚିନ୍ ମୋତେ କରୁଛନ୍ତି, ମୁଁ ଆପଣ ଆଗଥାଏ ଆପଣଙ୍କ କଥା ହିସାବ କଥା କହୁଛି। କାହିଁକି ଘରେ ଆଜ୍ଞା ଚାଉଳ ପତ୍ର ନଥିଲେ କି ଖାଇବା ନଥିଲେ କେହି ଆଜ୍ଞା ଦେବେନି, ସଂସାରଟା କାହିଁକି ଏ ପ୍ରକାର ହେଇଯାଇଛି। ତ ଆମେ ଚିନ୍ତା କରୁ ଯେ କ'ଣ ନା ଆମ କିଛି ଏଇ ଯେଉଁ ମିଶନରେ ମାଧିବା ମାନେ ବାନ୍ଧିକି ଆମେ ରହିବା, ତ ଏଥିରେ କିଛିଟା ହେଇପାରିବ, ବହୁତ ଜିନିଷ ହେଇପାରିବ ଯଦି ଆମେ ଚାହିଁବା। ଗୋଟେ ଇମାଜିନ୍ କରନ୍ତୁ ବହୁତ ଜିନିଷ ଆମେ କରିପାରିବା, ଯେ ଆପଣ ମନ କଥା ହିଁ ମୁଁ ଆପଣଙ୍କୁ କହୁଛି, ଆପଣ କିଛି ସ୍ୱପ୍ନ ଦେଖନ୍ତୁ, ରାତିରେ ଦେଖିପାରିବେ, ସକାଳେ ଜାଣିପାରିବେ କି ମୁଁ କ'ଣ କରିବାକୁ ଚାହୁଁଛି। ତ ଏ ମିଶନ ହେଉଛି ସମସ୍ତଙ୍କୁ ନେଇକି ଆମେ ଗୋଟେ କରୁଛେ ଆଉ ଆଗକୁ ଯିବ, ବହୁତ ବଢ଼ିଆ ଏତେ ସୁନ୍ଦର ଗୋଟେ ପ୍ରୋଜେକ୍ଟ ଆମେ କରୁଛେ ଆଗକୁ, ସାଙ୍ଗେ ସାଙ୍ଗେ ତ ହେବନି, ଏକରୁ ଅନେକ ପ୍ରଥମ ପ୍ରୟାସ ମୁଁ କରୁଛି। ଆପଣ ମୋ ସହିତ ରୁହନ୍ତୁ, ଆଗକୁ କେମିତି କ'ଣ କରିବା ସଜେସନ୍ ଦିଅନ୍ତୁ, ସଜେସନ୍ ନିଅନ୍ତୁ, ଜ୍ଞାନ ବାଣ୍ଟିଲେ ଜ୍ଞାନ ଚାରିଆଡ଼େ ବିସ୍ତାର ହୁଏ ଆମେ। ଜୟ ଜଗନ୍ନାଥ।